ୱେଲକମ୍ ଟୁ ପ୍ରତିଜ୍ଞା ଏଜୁକେସନ୍। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମହାତ୍ମା ଗାନ୍ଧୀଙ୍କ ଉପରେ ଦଶ ଧାଡ଼ିର ରଚନା। ତେବେ ଚାଲନ୍ତୁ ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ମହାତ୍ମା ଗାନ୍ଧୀଙ୍କ ସମ୍ପୂର୍ଣ୍ଣ ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ ଥିଲା। ସେ ଜାତୀୟ ପିତା ଏବଂ ବାପୁଙ୍କ ନାମରେ ଜଣାଶୁଣା ଥିଲେ। ମହାତ୍ମା ଗାନ୍ଧୀ ଅକ୍ଟୋବର 2 ତାରିଖ 1869 ମସିହାରେ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ପୁତୁଲିବାଈ ଥିଲା। ମହାତ୍ମା ଗାନ୍ଧୀଙ୍କ ବିବାହ କସ୍ତୁରବା ବାଈଙ୍କ ସହ ହୋଇଥିଲା। ମହାତ୍ମା ଗାନ୍ଧୀ ଆଇନ ଅଧ୍ୟୟନ କରିବା ପାଇଁ ଇଂଲଣ୍ଡ ଯାଇଥିଲେ। ସେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ମହାତ୍ମା ଗାନ୍ଧୀ ସତ୍ୟ ଓ ଅହିଂସାର ପୂଜାରୀ ଥିଲେ। ମହାତ୍ମା ଗାନ୍ଧୀ କର ବା ମୋର ସ୍ଲୋଗାନ ଦେଇଥିଲେ ଏବଂ ତାଙ୍କ ନେତୃତ୍ୱରେ ଆମ ଦେଶ ଭାରତ ସ୍ୱାଧୀନ ହୋଇଥିଲା। ମହାତ୍ମା ଗାନ୍ଧୀ ଜାନୁଆରୀ 30 ତାରିଖରେ ମୃତ୍ୟୁବରଣ କରିଥିଲେ। ଥ୍ୟାଙ୍କସ୍ ଫର୍ ୱାଚିଙ୍ଗ।